ଆଜିକା ପାଇଁ ଆଣିଛି। ଦେଖିବା ଟିକେ ଖୁସି ହେଉଛି ସେ। ଦେଖି ଲିକୁ ଦେଖିଲ ତମ ପାଇଁ ସରପ୍ରାଇଜ, ଛୋଟ ସରପ୍ରାଇଜ। लिपस्टिक भी आनी କାଇଁ ଭଲ ଲାଗିଲାନି? ଭଲ ଲାଗିଲା? ଦେଖି ହଁ ଲାଲ ହେଇଗଲା। ୱାଓ ୱାଓ थैंक यू। वेलकम। खुशी आज को मन को एवढा सब नहीं पड़े जा खुशी बहुत। आज को एवढा नहीं पड़े जा ଏମିତି ଆଉ ତମେ ଖୁସି ହବ ବୋଲି ଆଉ। ଭଲ ଲାଗିଲା? बहुत बढ़िया लगेगा। ନାଚିବ Thank କଣ? you। କେ ନାଚିବ କଣ? କ'ଣ ଚିଙ୍ଗାଲାଲା ହଉ ଚିଙ୍ଗାଲାଲା ହଉ हो हो ତମ ଗାଡ଼ିକି ଗାଇଥିଲ? ଏମିତି କହିଲ ଆଉ କହିବିନି। ଓହୋ ଓକେ। थैंक यू ଇସ୍ ଶୁଖିଲା थैंक ଶୁଖିଲା यू ଓଦା। ଯେ ପାଣି ପିଇକି କହିଦେବି କି ଥ୍ୟାଙ୍କ ୟୁ। ନା ନା ପାଣି ପିଇକି ତମେ କହିବନି, ତମେ ପୁଚୁକ୍ କରିଦେବ ମୋ ଉପରେ। ଥାଉ ମୋର ହବନି। ହେଲା। बाय बाय, गुड नाइट। मिलते हैं कल। ये